ସାଙ୍ଗମାନେ ଦେଖିପାରୁଥିବେ ହେଉଛି ମକା ଗଛ। ଆଜି ଦେଖେଇବା ଆପଣଙ୍କ ଫସଲ ଆମର କେମିତି ଲଗାଇ ସବୁ। ଇଏ ହେଉଛି କଲରା ଗଛ। କଲରା ଗଛ ଦେଖିପାରୁଥିବେ ଫଳିନି, ଫଳିବାକୁ ରେଡ଼ି ହେଇଗଲାଣି ପୁରା। ଦେଖିବି ପୁରା ଫସଲ ପୁରା ଆମର ଇଆଡ଼େ ପୁରା ଜୋରଦାର ଚାଲିଛି। ସବୁ ଗଛ ଲଗା ହେଇଛି। ତ ପୁଣି ଦେଖ, ଇଏ ହେଉଛି ବୋଇତାଳୁ ଗଛ। ବୋଇତାଳୁ ଗଛ ଦେଖନ୍ତୁ ପୁରା ଡଙ୍କେଇଲାଣି, ଭଲସେ ମାଡ଼ୁଛି। ଦେଖିବା ପାରୁଥିବେ ଏ ଯେତିକି ଅଛି ସବୁ ଆମ ବିଲ ଲାଗିଛି। ଦେଖନ୍ତୁ ଏଠି ବିରି ବି ଲାଗିଛି, ବିରି ବି ଦେଖନ୍ତୁ। ଆପଣଙ୍କୁ ଆଉ ଗୋଟେ ନୂଆ ଜିନିଷ ଦେଖିବାକୁ ନେଉଛି, ଦେଖନ୍ତୁ ରୁହ, ମୁଁ ବିଲ ପାଖକୁ ଯାଉଛି। ଦେଖନ୍ତୁ ମକା ଗଛ ତ ଦେଖିଲେ ପୁରା ଫୁଲ ଫୁଲ ମକା ହୁଏ ଆମର ପ୍ରତିବର୍ଷ। ଏ ବର୍ଷ ବି ଲାଗିଛି ମକା ଗଛ, ଦେଖ ଭଲସେ। ଇଏ ହେଉଛି ନୂଆ ଗୋଟେ ନୂଆ ଗଛ। କିଏ କମେଣ୍ଟ ବକ୍ସରେ କିଏ କହିପାରିବ ଏଟା କିଏ ଗଛ? ଦେଖନ୍ତୁ ଏ ବଢ଼ିଆ, କମେଣ୍ଟ ବକ୍ସରେ କୁହନ୍ତୁ। ଦେଖିଲେ ଇଏ ଗୋଟେ ଫସଲ। ତାପରେ ଲାଗିଛି ଆମର ହେଉଛି ହେଉଛି ସୋରିଷ ଗଛ। ସୋରିଷ ଗଛ ଦେଖନ୍ତୁ, ସୋରିଷ ଫୁଲ ପୁରା ହେଇଗଲାଣି, ସୋରିଷ ବି ହେଲାଣି। ଦେଖନ୍ତୁ ସୋରିଷ ଗଛ ଏଠି ଦେଖନ୍ତୁ କେତେ ହେଇଛି ସୋରିଷ। ବିରି ଭିତରେ ସୋରିଷ ଲାଗିଛି, ଦେଖନ୍ତୁ। ଔଷଧ ବି ଏଠି ପକା ହେଉଛି ଆମର ଏଇନା କଲରା ପାଇଁ। ଦେଖନ୍ତୁ ଔଷଧ ବି ପକା ହେଉଛି।